ସେ ଭିତରେ କଣ ହଉଛି ଏମିତି କଣ ଇଆଡେ ଅନଉନୁ ଭିତରେ ହଉଛି ନାଲି ପକେଇ ଦେଇଛି ଏଥିରେ କଡେ ହେଇକି ଶୋଇକି କିଛି ଜାଣୁନି ଶୋଇକି ଉଠିଛି କିଛି ଜାଣୁନି କିଛି ଜାଣୁନି ଚପ୍ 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 କିଛି ଜାଣିପାରୁନି ବେଶୀ ହଉଛି ଚୁପ୍ କେମିତି ଅନଉଛି ଚୁପ୍ ଗେଲା ଦେଖଉଛି ବେଶୀ ଗେଲା ଦେଖଉଛି ଚାପ୍ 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 କଣ କରୁଛି ତାକୁ କଣ କରୁଛି ଏ ପକେଇଦେଲା ଝିଅ ଜଲି ବା କୋଉଠିକି ମାରିଲା ଲୋ ଝିଅ ଓଲୋ ଓଲୋ ଏଟା ଏଟା ନେଇ ଜଲି ବା ଏମିତି ମାରିଲା ଝିଅ ହୁଁ ଶୋଇଛି ପୁରା ପିଆଇବି ଭଳିଆ ଧାନ ବସ୍ତା ଉଲଟିଗଲା ଆଉ ଥରେ ଶୁଇକି ପକେଇ ଦିଅ ତାକୁ ଧାନ ବସ୍ତା ଉଲଟିଗଲା ଆଉ ଥରେ ତାକୁ ଶୁଆ ସେଠି ଛାଡ଼ୁନି ଉପରୁ ଭାରି ପାଇଗଲି ଛାଡ଼ୁନୁ ତାକୁ ଏଟା କାଢୁନୁ ନ ଛାଡ଼ିଦେବୁ ଖୁସି ଲାଗୁଛି ନା
Hola, hola.